हाय गाइस आपण मैंने देखुथि आजिकार तो तो गणेश गोटे आज एमती कह गले तो जो प्रसाद हुए ना तो आम आज प्रसादटा तो आम गाँव आज समस्त खाया भी दिया तो आपण मैंने देखिए तो केते लोग खाऊँ केमी लगुच बहुत मजा लगुच तो आपण मैंने देखिए तो मुझे देखा डाली डाली तो आपण मैंने देखुए तो मुझे दूर टे देखा तो देखुए तो सेठी भी आमर गोटे गणेश बसुँच तो एपटर भी आमर गोटे गणेश बसुँच तो देखुए ये आमर तो गोटे भी गणेश बस तो सेपटर भी गोटे गणेश बस देखुए तो ये सब देखुए खाऊ देखुए संदाई दे खाओ आ कौन केमी टेस्ट हाँ भल टेस्ट मुझे तो खाई तो देखुए ये आमर मुंडिया गोटे बही गाँव ये बहुत बड़ माने कह गले थाल में भात नहीं तो आउ भी देखिए तो आमर गाँव रे पिला भी बहुत किसी अच्छा बहुत जन तो वयस्क लोक हो पिला तो बहुत जन अच्छा इसलिए हमको गान डाल दिया चला भात नहीं दे रहा तो ये भात कहीं देना तो सेपट पट पड़े तो एपट पट भात दे तो खीरी वाला जैसे देखिकी पड़े दबे नहीं तो देखुए ये तो भाई गोटे डाली नहीं जाइए तो हे गोटे भाई ये एक दायित्व अच्छी डालमा ये आमर ये मुन्ना बाबू अच्छा ये आम गाँव प्रेसिडेंट हाँ प्रेसिडेंट हेड आज्ञा ये आमर देखु तो ये आम रोषवास होता ये रोषे होता तो आमर रोषिया नना अच्छा बासुआना जदि भी केवे दरकार पड़े तो तले लिंक नंबर देदेवी तो फोन करके कांटेक्ट करें तो ये आमर रोषिया घर ये रोषिया घर तो देखिपे तो एपटू सेपट पर्यंत भी खाऊ स्त्री लोक बस हाँ ये आमर हरपट नायक से बहुत बड़ा कलाकार देखिए सबू फिल्म रे भी देखा पाइबे आ डायलेक्ट भी गोटे मु तो देखईदेवी पर से व्यस्त अच्छे फाकार मुझे डायलेक्ट गोटे देखईदेवी तो ताई भी देखिपारे कि मिछ कि सता ये बहुत बड़ा फैन हरपट नायक जनसाधारण मैंने खाऊँ खाई पी सारूँ फांका हो पाला कला देखिए आज्ञा खाई पी सारा हरपट नायक कला देखिदेवे
ସେଇଗୁଡ଼ା ଆସି ଟିକେ ଉଠେଇବୁ। ଦେଖନ୍ତୁ ଆପଣମାନେ ଦେଖୁଥିବେ ତ ଏଇଟା ହେଲା ବହୁତ ବଡ଼ ମଜାକ ଆଉ ମଜାମସ୍ତିର ଦିନ ଆଜିକା ଦିନ। ଆଉ ଆମର ହରପଟ ନାୟକ ହିଁ ତ ବହୁତ ବ୍ୟସ୍ତ ଅଛନ୍ତି କହିକି ଆସୁଛନ୍ତି ଏଠି ଆମ ରୋଷେଇଆ ନନା ଆସିଲେ ସେଇ ହରପଟ ନାୟକ ଆସୁଛନ୍ତି। ଅନୁରୋଧ ଆରାମସେ ଶାନ୍ତି ଶୃଙ୍ଖଳାରେ ଖାଇ ଅନୁଷ୍ଠାନ ରକ୍ଷା କରନ୍ତୁ। ସବୁ ମୁଁ କହୁଛି କମିଟି ବାଲାଙ୍କୁ କହୁଛି ଆରାମରେ ଖାଇବେ ପିଇବେ ଶାନ୍ତି ଶୃଙ୍ଖଳାରେ ରଖନ୍ତୁ। ଦେଖିପାରିଲେ ତାଙ୍କର ଗୋଟେ ଦେଖିପାରିବେ ସନ୍ଧ୍ୟା ରାତି 7ଟା 8ଟା ବେଳକୁ ହରପଟ ନାୟକର ସୁଟିଂ ମାନେ ସବୁ ଦେଖିପାରିବେ। ହରପଟ ନାୟକର ଗୋଟେ ସୁଟିଂ ସନ୍ଧ୍ୟାବେଳକୁ ହବ ଦେଖିପାରିବେ। ରହୁଛି ଆଜ୍ଞା ନମସ୍କାର। ଦେଖୁଥିବେ ତ ଇଏ ଆମର ଛୋଟ ଛୋଟ ଗ୍ୟାଙ୍ଗ ଭିତରେ ସିଏ ଲିଡର ତ ବହୁତ ଆମର ଏଇ ଧୀରୁ ଭାଇ ଦେଖିକି ପଳେଇଲେଣି। ଦେଖିପାରୁଥିବେ ଏଠି କ୍ଷୀରିର ବହୁତ ଭିଡ଼ ଚାଲିଛି। ଲୋକ ଭାତ ଡାଲି ଖାଆନ୍ତୁ ନ ଖାଆନ୍ତୁ କିନ୍ତୁ କ୍ଷୀରିର ଭିଡ଼ ଏଠି ଦେଖିପାରୁଥିବେ କେତେ ଝଗଡ଼ା ଚାଲିଛି ଟିକେ କ୍ଷୀରି ପତଳା ପାଇଁ। ହେଇଯାଇଛି ଟେଷ୍ଟି ହେଇଛି। हमको गिरी देता है देखो भाई साहब हमको भी गिरी देता है। हाँ कौना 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 कह ମୁଁ କ୍ଷୀରି ଖାଉଛି ଦେଖନ୍ତୁ। ହ୍ୟାଲୋ ଗାଇସ୍, ଆମେ କ୍ଷୀରି ଖାଉଛୁ। ହ୍ୟାଲୋ ଗାଇସ୍, ସଞ୍ଜୟକୁ ଦେଖନ୍ତୁ, ସନ୍ଧିକି ଦେଖନ୍ତୁ, ସନ୍ଧିକୁ ଦେଖନ୍ତୁ, ବୁଇନାକୁ ଦେଖନ୍ତୁ, ଆଉ ହେଲା ଆଉ କଣ ଆମେ କ୍ଷୀରି ଖାଉଛୁ। ସୋନାକୁ ଦେଖନ୍ତୁ, ସନ୍ଧ୍ୟାକୁ ଦେଖନ୍ତୁ, ବୁଇନାକୁ ଦେଖନ୍ତୁ। ତ ପୁଣି ଆମେ ଆସିଲୁ ସେଇ ଜାଗା ଉପରକୁ ପିଲାମାନେ ଖାଉଥିଲେ ତ ସେଇ ପିଲାଙ୍କୁ ଦେଖୁଛୁ ତ ଏବେ ଖାଇବାକୁ ଦେଉଛନ୍ତି ପ୍ଲସ୍ ଖାଉଛନ୍ତି। ଇଏ ତ ଆମ ଗ୍ୟାଙ୍ଗଷ୍ଟାର ଲୋକ ସବୁ ଆଉ ଆମ ମୁରବୀ ଲୋକ ଗୋଟେ ବସିଛି ଦେଖୁଛି ତ ମଞ୍ଚ ଉପରେ ବସିଛି ସିଏ ଆଜି ପାଲା କରିବ। ଇଏ ଆମ ଗ୍ୟାଙ୍ଗଷ୍ଟାର ଦେଖୁଛି ଇଏ ଅଲରେଡ଼ି ମାନେ ହେଉଛି କ'ଣ କହିଲ ତ ଇଏ ଆମର ଫାଷ୍ଟ ଝିଅ ଅଛନ୍ତି ତ ସେ ବହୁତ ବଡ଼ ବ୍ୟାଟ୍ସମ୍ୟାନ୍ ତ ଖେଳରେ ବହୁତ ଆଡ଼େ ତ ଏମିତି କପ୍ ଫପ୍ ସବୁକିଛି ନେଇକି ଆସୁଛନ୍ତି ତ ଚମ୍ପିଅନ୍ ବି ଅଛନ୍ତି। ତ ଇଏ ଆମର ଫୁଟବଲ୍ ଖେଳନ୍ତି ଦେଖିଥିବେ ତ ସିଏ ବି ବହୁତ ଚମ୍ପିଅନ୍ ଅଛନ୍ତି ବହୁତ ଆଡ଼େ କପ୍ ବି ନେଇକି ଆସିଛନ୍ତି ତ ତାଙ୍କୁ ଲାଜ ଲାଗୁଛି। ଆଉ ଇଏ ଆମର ବ୍ଲଗ୍ କରୁଛନ୍ତି ତ ଇନଷ୍ଟାଗ୍ରାମ ବ୍ଲଗ୍ ଯଦି ବି ହେବ ମୁଁ ଲିଙ୍କରେ ଦେଇଦେବି ତାଙ୍କ ମତେ କହୁନୁ ମହେନ୍ଦ୍ର ସିଂ ଧୋନି ମୁଁ ତ ଦେଖୁଥିବେ ତ ଖାଉଛନ୍ତି ଆମର ଜଣେ ଭାଉଜ ଏଇ ମଝିରେ ବସିକି ଖାଉଛନ୍ତି। ଏଇ ୱାର୍ଡ ମେମ୍ବର ବି ଆମର ଅଛନ୍ତି ତ ସିଏ ତାଙ୍କ ନମ୍ବର ଦେଇଦେବି ଲିଙ୍କରେ ତମେ ତାଙ୍କ ସହିତ କଥା ହେଇଯିବ ଯଦି ବି ତମର କେବେ ଦରକାର ପଡ଼ିବ। ଆମ ସହିତ ବାସୁ ଡିଜେ ବି ଅଛନ୍ତି। ହଁ ନାଇଁ ଆମ ରୋଷେଇଆ ନନା ମୁଁ ତାଙ୍କ ଲିଙ୍କ ନମ୍ବର ଦେବି ତ ରୋଷେଇଆ ନନା ନମ୍ବର ନାହିଁ ଆଉ ଆପଣମାନେ ଦେଖୁଥିଲେ ତ ଖାଇବାର ଦୃଶ୍ୟ। ହାଏ ଗାଇସ୍ ଆପଣଙ୍କୁ ଯଦି ଭଲ ଲାଗୁଥାଏ ଭିଡ଼ିଓଟା ଲାଇକ୍ କରିବେ କମେଣ୍ଟ କରିବେ ସେୟାର କରିବେ। ଆପଣମାନେ ତ ସବୁକିଛି ଦେଖିପାରିଲେ ତ ଏଠିକା ଦୃଶ୍ୟ ତ କ'ଣ କ'ଣ କରୁଛନ୍ତି କିଏ ଖାଇବାକୁ ଦେଉଛନ୍ତି କିଏ ତ ଏମିତି ବହୁତ କିଛି ଦେଖିପାରିବେ ଏତିକିରେ ଟାଇମ୍